ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେବୀ ଦୁର୍ଗାଙ୍କର ସାକ୍ଷାତ ଦର୍ଶନ ସାଧନା ବିଷୟରେ କହିବାକୁ ଯାଉଅଛି। ଧ୍ୟାନର ସହିତ ଶୁଣନ୍ତୁ। ସାଧନା କରିବାର ବାର ହେଲା ଶନିବାର, ରବିବାର କିମ୍ବା ମଙ୍ଗଳବାର ଦିନ ଆପଣ ଏହି ସାଧନାଟି ଆରମ୍ଭ କରିପାରିବେ। ସାଧନା କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ତିନୋଟି ମନ୍ଦାର ଫୁଲ, ତା ସହିତ ଦୁଇଟି ଧୂପକାଠି ଦରକାର ପଡ଼ିବ। କିନ୍ତୁ ଏହି ସାଧନାଟି ଲଗାତାର 21 ଦିନ ପର୍ଯ୍ୟନ୍ତ ସାଧନା କରିବାକୁ ପଡ଼ିବ। ତା ସହିତ ଅଷ୍ଟାଙ୍ଗ ଯୋଗର ନିୟମ ପାଳନ କରିବାକୁ ପଡ଼ିବ। ଯଦି ଆପଣମାନେ ଅଷ୍ଟାଙ୍ଗ ଯୋଗର ନିୟମ ଜାଣିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରି ନିଅନ୍ତୁ। ସାଧନା କରିବାର ସମୟ ହେଲା 12ରୁ 4 ମଧ୍ୟରେ ଗାଧିକି, ଶୁଦ୍ଧ ଚିତ୍ତ ହୋଇ, ପବିତ୍ର ଭାବରେ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ତା ସହିତ ଲାଲ ବସ୍ତ୍ର କିମ୍ବା ଧୋତି ୟୁଜ୍ କରିବେ। ଯେତିକି କହିଲି, ସେତିକି ନିୟମ ପାଳନ କରିବେ ଏବଂ ତା ସହିତ କୌଣସି ଧ୍ୟାନାତ୍ମକ ଆସନ ବସିବେ। ପଦ୍ମାସନ ହେଉ, ସୁଖାସନ ହେଉ, ଆପଣଙ୍କର ଇଚ୍ଛା, ଯେଉଁଥିରେ ଆପଣ କମ୍ଫର୍ଟ ଲାଗିବ ଆପଣମାନଙ୍କୁ। କିନ୍ତୁ ମେରୁଦଣ୍ଡ ସିଧା ରହିବ, ମୁଣ୍ଡ ମଧ୍ୟ ସିଧା ରହିବ, ଦୃଷ୍ଟି ନାସାଗ୍ରରେ ରହିବ। କୌଣସି ଧ୍ୟାନାତ୍ମକ ଆସନରେ ବସିଗଲା ପରେ ଦେବୀଙ୍କର ମୂର୍ତ୍ତି ହେଉ, ଫଟୋ ହେଉ, ଆପଣ ଧ୍ୟାନ କରିବେ। ଧ୍ୟାନର ସହିତ ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ। ମନ୍ତ୍ରଟି ଆପଣଙ୍କର ସ୍କ୍ରିନରେ ଶୋ ହେଉଅଛି, ତାହାକୁ ମନେ ରଖି ନିଅନ୍ତୁ। ଏହି ମନ୍ତ୍ରଟି ନବରାତ୍ରି ଦିନ ଯଦି ଜପ କରିବେ, ଅତ୍ୟନ୍ତ ଫଳପ୍ରଦ ହେବ। ଏହି ମନ୍ତ୍ର ସିଦ୍ଧି ମଧ୍ୟ ପ୍ରଦାନ କରିଥାଏ ଏବଂ ତା ସହିତ କୁଣ୍ଡଳିନୀ ଜାଗୃତ କରିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ତା ସହିତ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।